फ्रेंड्स आज नॉनवेज थाली बनेगा 60 मिनट्स से सो लेट्स गेट स्टार्टेड। हाय हेलो नमस्कार वेलकम बैक टू माय चैनल। फ्रेंड्स आज आपण मानको पाई नै आसी गोटे नॉनवेज थाली जोडा कि 60 मिनट्स से प्रिपेयर करके आपण मानको देखेबी मु ट्राई करबी एग्जैक्टली सेती टाइम लागि पारे कि ताठरो टिके बेसी लागि पारे कि टिके कम लागि पारे मु तो एग्जैक्टली कहि परबी नै। तो मो पाई आज घर चैलेंज होची 60 मिनट्स रे मु बनेबी नॉनवेज थाली हेई पारे ताठरो बेसी हेई पारे ताठरो कम हेई पारे बट द माने एवरेज टाइम विल बी 60 मिनट्स। तो आपण माने बे भाबुतिबे जे मु आज बनेबी कोन तो मु आज आपण मानको पाई बनेबी माछो बेसर तरकारी आ खासी मांस तरकारी भात डाली पायस आ सलाड आ जदी टाइम होबो ताले छतुजा करबी। ଚାଲନ୍ତୁ ଷ୍ଟାର୍ଟ କରିବା। ମୋର କିଛି ଫ୍ରେଣ୍ଡସ୍ ଆସୁଛନ୍ତି ଘରକୁ ଆଉ ଆଜି ତ ଆମର ୱେଡ଼ନେସ୍ଡେ କାଲି ଆମର ଥ୍ୟାଙ୍କସ୍ ଗିଭିଂ ଥର୍ସଡେ ତ କାଲି ଆପଣମାନଙ୍କ ପାଇଁ ଥ୍ୟାଙ୍କସ୍ ଗିଭିଂର ବ୍ଲଗ୍ ବି ନେଇକରି ଆସିବି। ତ ତେବେ ତା ପୂର୍ବରୁ ଆପଣମାନେ ଯଦି ମୋ ଭିଡ଼ିଓଜ୍ ଯାକ ଦେଖୁଛନ୍ତି ପସନ୍ଦ କରୁଛନ୍ତି ତା ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିଦେବେ। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ମୋର ସବୁ ପ୍ରକାର ନୋଟିଫିକେସନ୍ସ ମିଳିଯିବ। ଆପଣମାନେ ଅଲ୍ ପର୍ସନାଲାଇଜ୍ଡ ଆଉ ନନ୍ ତିନିଟା ଅପସନ୍ସ ଅଛି ଆପଣ ଅଲ୍ରେ କ୍ଲିକ୍ କରିବେ ତାକି ମୋର ସବୁ ପ୍ରକାର ନୋଟିଫିକେସନ୍ସ ଆପଣଙ୍କୁ ମିଳିଯିବ। ଆପଣ କିଛି ବି ମିସ୍ କରିବେନି ଆଉ ଆପଣମାନଙ୍କ ସାଙ୍ଗସାଥୀ ସାର୍ମାନଙ୍କ ସହିତ ମୋର ଭିଡ଼ିଓ ଯାକ ମାନେ ସେୟାର କରିବେ। ଫ୍ରେଣ୍ଡସ୍ ମୋର ଲାଷ୍ଟ ବ୍ଲଗ୍ରେ ମୁଁ ମୋର ଝିଅ ସହିତ ଯେଉଁ ଇମୋସନାଲ୍ ଇନ୍ସିଡ଼େଣ୍ଟଟି ଆପଣମାନଙ୍କ ସହିତ ସେୟାର କରିଥିଲି ଆପଣମାନେ ସମସ୍ତେ ଏତେ ଇମୋସନାଲ୍ ଆଉ ଟଚି ହେଇଯାଇଥିବାରୁ ମୋତେ ବହୁତ ଖୁସି ଲାଗିଲା। ମାନେ ଆପଣମାନେ ମୋ ଦୁଃଖରେ ଦୁଃଖୀ ହେଉଛନ୍ତି ମୋ ଖୁସିରେ ଖୁସି ହେଉଛନ୍ତି ଜାଣିକରି ମୋତେ ବହୁତ ଖୁସି ଲାଗିଲା। ଲାଗିଲା କି ଏଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଯେ ଆପଣମାନେ ଏତେ କମ୍ ସମୟ ଭିତରେ ମୋ ସହିତ ଏତେ ଆଟାଚ୍ ହେଇଗଲେଣି। ସେଥିଲାଗି ମୁଁ ଆପଣମାନଙ୍କ ସମସ୍ତଙ୍କୁ ଗୋଟେ ମାନେ ଅନ୍ତରରୁ ଗୋଟେ ଧନ୍ୟବାଦ ଦେବାକୁ ଚାହୁଁଛି। ଥ୍ୟାଙ୍କ ୟୁ ଟୁ ଅଲ୍ ଅଫ୍ ୟୁ ଆଣ୍ଡ ଲଭ୍ ୟୁ ଅଲ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ଦିନଟି। ତ ଫ୍ରେଣ୍ଡସ୍ ମୋର ଏଠି ପାଏସ୍ଟା ମୁଁ 60 ମିନିଟ୍ସରେ ଇନକ୍ଲୁଡ଼୍ କରୁନି, ଏଇଥିଲାଗି ଇନକ୍ଲୁଡ଼୍ କରୁନି କାହିଁକିନା ମୁଁ ଏଇଟା ରାତିରେ ହିଁ ସ୍ଲୋ କୁକର୍ରେ ବସେଇଥିଲି। ମୁଠାଏ ଚାଉଳରେ 3-4 liter ପାଖାପାଖି କ୍ଷୀର ଦେବି, କ୍ଷୀର ବ୍ରାଉନ୍ ସୁଗର୍ ଏତକ ସବୁ ମିଶାଇକିନା ମୁଁ ସ୍ଲୋ କୁକର୍ରେ ପକାଇଛି। ତ ଫ୍ରେଣ୍ଡସ୍ ଏଠି ଦେଖିପାରୁଥିବେ ମୁଁ ମୁଠାଏ ଚାଉଳରେ ଏଇଭଳି ହାଫ୍ ଗ୍ୟାଲନ୍ ନା ଦୁଇଟା ମାନେ ଗୋଟେ ଗ୍ୟାଲନ୍ ମାନେ ଗୋଟେ ଗ୍ୟାଲନ୍ 3.8 something ତ ପାଖାପାଖି 4 liter କ୍ଷୀର ନେଇଛି। ତ ମାନେ ଟିକେ ରାବଡ଼ି ଟାଇପ୍ର ହେଲେ ସେ ପାଏସ୍ଟା ଭଲ ଲାଗେ ରାଇଟ୍। ତ ଏଇଟା କସ୍କୋର ଅର୍ଗାନିକ ହୋଲ୍ ମିଲ୍କ ସେଇଟା ୟୁଜ୍ କରୁଛି। ତ ଫ୍ରେଣ୍ଡସ୍ ପାଏସ୍ କରିବା ପାଇଁ ଏଠି 8 ଘଣ୍ଟା ଦେଇଛି ସ୍ଲୋ କୁକର୍ରେ ଦେଇଛି। ତ ଫ୍ରେଣ୍ଡସ୍ ସେଥିରେ ମୁଁ କ୍ଷୀର ଚାଉଳ ଚିନି ଆଉ ବ୍ରାଉନ୍ ସୁଗାର ଦେଇଛି ଆଉ 8 ଘଣ୍ଟା ହେଇସାରିଲା ପରେ ମୁଁ ଛେନା ପକାଇକି ଜଷ୍ଟ ପ୍ରେସର୍ କୁକର୍ ମାରିଦେବି 20 minutes। ବହୁତ ସୁନ୍ଦର ହେଇଯିବ, ଏଇଟା ରାତିରେ ବସେଇ ଦେଇଛି ତାକି ସକାଳୁ ଉଠିଲାକୁ ବଢ଼ିଆ ସେ କ୍ଷୀରି ହେଇଯାଇଥିବ। ତାପରେ ଆପଣ ଛେନା ସିଝେଇବା ପାଇଁ ଜଷ୍ଟ 20 minutes ପ୍ରେସର୍ କୁକର୍ ଏଥିରେ ଦେଇଦେବ। ପ୍ରେସର୍ କୁକର୍ ଦେଇଦେଲେ ସେ ବଢ଼ିଆ ସେ ହେଇଯିବ, କିଛି ଆପଣଙ୍କୁ ଘିଅ ଦରକାର ନାହିଁ, କିଛି ବି ଆପଣଙ୍କୁ ମାନେ କଲର୍ ଆସିବା ପାଇଁ କିଛି ମାନେ ଆପଣଙ୍କୁ କିଛି କରିବାକୁ ପଡ଼ିବନି। ବହୁତ ସୁନ୍ଦର କଲର୍ ଆସିବ, ପୁରା ରାବଡ଼ି ଭଳିଆ ହେବ। ମୁଁ ଏଥିରେ ମାନେ ମୁଠାଏ ମୋ ହାତରେ ମୁଠାଏ ଚାଉଳରେ 4 liter କ୍ଷୀର ନେଇଛି। ତ ଫ୍ରେଣ୍ଡସ୍ ମୋର ଟାଇମ୍ ଷ୍ଟାର୍ଟସ୍ ନାଓ 5:09 ହେଇଛି। ତ ମୁଁ ଏବେ ଇଭିନିଂରେ ହିଁ ଷ୍ଟାର୍ଟ କରୁଛି କାହିଁକିନା 7:30 ବେଳକୁ ମୋର ଗେଷ୍ଟ ଆସିବେ, 15 ଜଣଙ୍କ ପାଇଁ ଖାଇବା ବନାଉଛି। ତ ମୁଁ 5:00 ଷ୍ଟାର୍ଟ କରୁଛି, ବେଶୀ ଯେହେତୁ ଆଇଟମ୍ ରଖିନି ତ 1 hour ଜଷ୍ଟ ରଖିଛି। ତ 6:30 ଭିତରେ ମ୍ୟାକ୍ସିମମ୍ 6:30 ଭିତରେ ହିଁ ସରିଯିବ। ତ 1 hour ଚ୍ୟାଲେଞ୍ଜରେ ଦେଖିବା ହେଉଛି କି ନାହିଁ, ମୋତେ ଲାଗୁଛି ହେଇଯିବ ବଟ୍ କହିପାରିବିନି ହେଇବି ନପାରେ, ସେମିତି କିଛି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ଆପଣମାନେ ଜାଣିଛନ୍ତି ଆପଣମାନେ ଗୋଟେ କାମକୁ କେତେବେଳେ ଶୀଘ୍ର ସାରିପାରିବେ, ଯେତେବେଳେ ଆପଣଙ୍କର ମାଇଣ୍ଡ ଫାଷ୍ଟ ଫରୱାର୍ଡ଼ କାମ କରୁଛି। ବଡି ଫାଷ୍ଟ ଫରୱାର୍ଡ଼ କାମ କଲେ ଆପଣ କିଛି ହଦ ପର୍ଯ୍ୟନ୍ତ କରିପାରିବେ, ବଟ୍ ଆପଣ ଯଦି ପ୍ଲାନିଂ କରୁନାହାନ୍ତି, ପ୍ରିପାରେସନ୍ ମୁଣ୍ଡରେ ଆପଣଙ୍କର ଠିକ୍ ନାହିଁ, ବ୍ୟାକ୍ ଟୁ ବ୍ୟାକ୍ କ'ଣ କ'ଣ କରିବାର ଅଛି, ତାହେଲେ ଆପଣ କିଛି ବି ସାରିପାରିବେନି ଟାଇମ୍ରେ। ତ ମାଇଣ୍ଡ ଫାଷ୍ଟର୍ ହେବା ଦରକାର ବଡ଼ିଠୁ, ମୋତେ ତ ସେୟା ଲାଗେ। ମୁଁ କେତେବେଳେ ଅନ୍ୟମନସ୍କ ହେଇଯାଏ ମୋର ସବୁ ଜିନିଷ ମୋର ଲେଟ୍ ହେଇଯାଏ, ବଟ୍ ଯେତେବେଳେ ମୁଁ ପୁରା ଟ୍ରାକ୍ରେ ଥାଏ ମାନେ ଆଲର୍ଟ ଥାଏ ଆଉ ସବୁ ଜିନିଷ ମାନେ ବ୍ୟାକ୍ ଟୁ ବ୍ୟାକ୍ ମୋ ମୁଣ୍ଡରେ ଚାଲିଥାଏ, ସେତେବେଳେ ମୋର ସବୁ ଜିନିଷ ଫଟାଫଟ ହେଇଯାଏ। ତ
ମୋତେ ତ ସେମିତି ହିଁ ଲାଗେ। ମୁଁ ଏଇଟା କହିଲି ଯେଉଁ ମୋର ଅନୁଭୂତିରୁ କହିଛି, ମୋତେ କେହି ବି କହିନାହାନ୍ତି। ଆପଣମାନଙ୍କୁ ଏଇଟା ଯଦି ଠିକ୍ ଲାଗୁଥିବ ମୋତେ କମେଣ୍ଟ ସେକ୍ସନରେ ଜଣା। ତ ଫ୍ରେଣ୍ଡସ୍, ମୋତେ ତ ମଟନ୍ ହେଲେ କି ମାଛ ବେସର ତରକାରୀ ହେଲେ ମୋତେ ଡାଲି ଫାଲି କିଛି ଦରକାର ନାହିଁ, ବଟ୍ କାଳେ କାହାକୁ ଟିକିଏ ଦରକାର ହେଉଥିବ, କିଛି କିଏ ଛୋଟ ଛୁଆ ଆସୁଥିବେ, ସେଥିଲାଗି ଟିକିଏ ଭାତରେ ଗୋଳେଇ ଖାଇବା ପାଇଁ ଡାଲି ଟିକିଏ ବସାଉଛି। ତ ଏଥିରେ ଟିକିଏ ହେଙ୍ଗୁ ପକାଉଛି, କାଳେ କାହାର ଗ୍ୟାସ୍ ହେବ। ତ ଏହାକୁ ପ୍ରେସର୍ ଦେଇଦେବା, ଗୋଟେ ବିଲାତି ଏଥିରେ ପକାଇବା, ଏଥିରେ ଟିକିଏ ବିଲାତି ପକାଇଦେବା। ନୋ ଇଶା, ନୋ ମୋର ଚକୋଲେଟ୍। ତ ଫ୍ରେଣ୍ଡସ୍, ଡାଲି ବସିଗଲା, ଭାବିକା ଏଠି ମାଛ ମାରିଦେବା ଫଟାଫଟ ସେ। ତ ବେସର କରିବା ପାଇଁ ମୁଁ ଫାଷ୍ଟ ଏତିକି ବତୁରେଇ ଦେବି। ଗୋଟେ ଚାମଚ ବଡ଼ ଟେବୁଲ ସ୍ପୁନ୍ ଜିରା, 3 ଚାମଚ ବଡ଼ ଟେବୁଲ ସ୍ପୁନ୍ ସୋରିଷ, ଆଉ ମାନେ କିଛି ମୁଠାଏ, ମୋ ହାତରେ ମୁଠାଏ, ମୋର ଛୋଟ ଛୋଟ ହାତ, ତ ମାନେ ମୁଠେଠୁ ବି କମ୍, ଚିନାବାଦାମ, ଆଉ ଗୋଟେ ଲଙ୍କା। ଆପଣ ମାନେ ମୋ ଝିଅ ଖାଇବ ତ ତରକାରୀ, ସେଥିଲାଗି ଲଙ୍କା କମ୍ ରଖିଛି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ପକାଇ ପାରିବେ, ଆଉ ଗୋଟେ କଞ୍ଚା ଲଙ୍କା ଏଥିରେ ପକାଇବେ ବାସ୍ନା ପାଇଁ, ସେଟା ତ ବତୁରେଇବା ଦରକାର ନାହିଁ ନା। ମୁଁ ପଛରେ ତାକୁ ଗ୍ରାଇଣ୍ଡିଂ କଲାବେଳେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଆଡ଼୍ କରିବି, ଏବେ ୟାକୁ ବତୁରେଇ ଦିଏ ତାକି ଗ୍ରାଇଣ୍ଡିଂ ଶୀଘ୍ର ହେଇଯିବ। ଆଉ ଗୋଟେ କଥା କହିବାକୁ ଭୁଲିଲି, ଏଇ ଯେଉଁ ଚିନାବାଦାମ ଏଠି ପକାଯାଏ ନା, ଯଦି ବାଇଚାନ୍ସ ସୋରିଷିଆ ଲାଗିବ କି କ'ଣ ଲାଗିବ, ତାର ପିତା ପଣଟାକୁ କାଟିବା ପାଇଁ ଚିନାବାଦାମ ପକାଇଲେ ତରକାରୀଟା ବହୁତ ହି ଟେଷ୍ଟି ହେଇଥାଏ, ଆପଣ ପକାଇକି କେବେ ଟ୍ରାଏ କରିବେ। ଡାଲି ହେଇଗଲା, ଏବେ ଛୁଙ୍କ ମାରିବା, ଭଲସେ ସିଝିଯାଇଛି, ବେଶୀ ଓଭର କୁକ୍ ବି ହେଇନି କି ଅଣ୍ଡର କୁକ୍ ବି ହେଇନି, ଠିକ୍ ଠାକ୍ ସିଝିଯାଇଛି, ଖାଲି ଜଷ୍ଟ ଛୁଙ୍କ ମାରିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜଟା ବଢ଼ିଆ ସେ ଭାଜି ହେଇଗଲାଣି, ଭାବିକି ଆମେ ଛୁଙ୍କ ଦେବା ଗରମ ଗରମ ଡାଲିରେ। ଫ୍ରେଣ୍ଡସ୍, ଏବେ ମାଛ ଭାଜିବା। ମାଛରେ ହଳଦୀ ଲୁଣ ପକାଇଲା ବେଳେ ବହୁତ ହଳଦୀ ଆଉ ବହୁତ ଲୁଣ ଦେଇକିନା କରିବେ, କାହିଁକିନା କଥାରେ କହନ୍ତି ନା ଶାଗ ଅଲଣା ମାଛ ଲୁଣିଆ ହେବା ଦରକାର, ତ ଟେଷ୍ଟି ବି ଖାଇବା। ଦେଖନ୍ତୁ ପ୍ୟାନ୍ରେ ତେଲ ନେଇଛି, ସୋରିଷ ତେଲ, ଆମେ କେତେ ଭାଜିବା। ଦେଖିପାରୁଥିବେ ତେଲ ଗରମ ହେଇଗଲାଣି, ମାଛ ପକାଇଦେବା, ବେଶୀ ଯାକ ଯାକ କରିବେନି, ଭାଙ୍ଗିଯିବ ମାଛ। ଦେଖିପାରୁଥିବେ ଗୋଟେ ପଟ ହେଇଗଲାଣି, ମାଛ ଫ୍ରାଏ କରିବାକୁ 3 ମିନିଟ୍ ଲାଗେ ଗୋଟେ ସାଇଡ଼, ତାପରେ ଅଧିକା ହେଲେ ପୋଡ଼ିଯିବ, ବେଶୀ ଓଭର ପକାଇବା ଦରକାର ନା, ଆମେ ତରକାରୀ କରିବା ନା। ତ ଫ୍ରେଣ୍ଡସ୍, ଏଇଠି ମାଛକୁ ଓଲଟେଇ ସାରିଲା ପରେ ମୁଁ ଫଟାଫଟ ମାଂସ ପାଇଁ ମସଲା ପ୍ରସ୍ତୁତ କରିଦେବି। ମାଂସ ପାଇଁ ଗୋଟେ ବଡ଼ ପିଆଜ କାଟିବି, ଆଉ ଅଦା ରସୁଣ ପେଷ୍ଟ ବନେଇବି, ଅଦା ରସୁଣ ମାନେ ଗୋଟେ ବଡ଼ ରସୁଣ, ଆଉ 2 ଇଞ୍ଚର ଗୋଟେ ଅଦା, ଆଉ ଜିରାକୁ ଗ୍ରାଇଣ୍ଡ କରିଦେବି, ଟିକିଏ କଡ଼ା କରି ଭାଜିବା, ତାହେଲେ ତରକାରୀଟା ଟିକିଏ ଟେଷ୍ଟ ଆସିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ବଢ଼ିଆ ସେ ଭାଜି ହେଇଗଲାଣି, କାଢ଼ିଦେବା, ପୁଣି ମାଛ ପକାଇବା, ମାଛ ଭାଜିବାର ଅଛି ତ ଏହାକୁ କାଢ଼ିଦେବା। ପୁରା ଜିଅନ୍ତା ମାଛ, ଫ୍ରେସ୍ ମାଛ ଏଠି ମିଳେ, ପୁରା ପହଁରୁଥିବେ ଆପଣ, ବାଛିବେ ତାପରେ ଆପଣ କାଟିକି ଦେବେ, ତାପରେ ତା ପାଣି। ଫ୍ରେଣ୍ଡସ୍, ଦେଖନ୍ତୁ ମାଂସ ମ୍ୟାରିନେଟ୍ ହେଉଛି। ଫ୍ରେଣ୍ଡସ୍, ଯେଉଁ ତେଲରେ ମାଛ ଭାଜୁଥିଲେ ସେଇ ତେଲରେ ହିଁ ତରକାରୀ ବନେଇବା ମାଛର, ସେଥିଲାଗି ପିଆଜ ଅବିକା ପକାଉଛି। ତ ଫ୍ରେଣ୍ଡସ୍, ଯେହେତୁ ଏଇଟା ମାଛ ବେସର କରୁଛି, ସେଥିଲାଗି ଅଳ୍ପ ପିଆଜ ଅବିକେ ଫ୍ରାଏ କରିବି, ସେଥିରେ ଜଷ୍ଟ ବେସର ପକାଇବି। ଫ୍ରେଣ୍ଡସ୍, ଏବେ ଯେଉଁ ଆପଣଙ୍କୁ ରେସିପିରେ ଦେଖାଉଛି ନା ମାଛ ବେସରର, ଏଇଟା ସବୁଠୁ ଇଜିଏଷ୍ଟ ଆଉ ସବୁଠୁ ଟେଷ୍ଟିଏଷ୍ଟ ହୁଏ, ଏମିତି ଯେଉଁ କରିବେ ନା ବହୁତ ଟେଷ୍ଟ ଲାଗିବ, ୟାଠାରୁ ଆଉ କିଛି ଅଲଗା ଉପାୟ ନାହିଁ ଯେଉଁଥିରେ ଆପଣଙ୍କୁ ଟେଷ୍ଟି ଲାଗିବ କମ୍ ସମୟରେ। ଜଷ୍ଟ ପିଆଜ ଭାଜିବେ ଆଉ ତା ଉପରେ ବେସର ପକାଇବେ, 2-3 ମିନିଟ୍ ପାଇଁ ସଟେକ୍ କରିଦେବେ, ମାଛ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ପିଆଜ ବଢ଼ିଆ ସେ ଭାଜିଗଲାଣି, ଆଉ ଗୋଟେ ବେସର ପକାଇବା। ବେସର ଏଠି ମୁଁ 3 ଟେବୁଲ୍ସ୍ପୁନ୍ ନେଇଛି, ଯେହେତୁ ମାଛ ବହୁତ ଅଛି, ତ ୟାକୁ 2-3 ମିନିଟ୍ ପାଇଁ ଜଷ୍ଟ ସଟେକ୍ କରିବା। ବେସରକୁ ଆପଣ ବେଶୀ ମାନେ କଷିଲେ ନା ସେ ପିତା ହେଇଯିବ, ସେଥିଲାଗି 3-4 ମିନିଟ୍ ଆପଣ କଷିବେ, ବେସର ବଢ଼ିଆ ସେ ହେଇଯିବ। ଏଥିରେ ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକାଉଛି, ହଳଦୀ ତ ମାଛରେ ବହୁତ ପକାଇଛି,
ସେଥିଲାଗି ଏଠି ଅଳ୍ପ ହଳଦୀ ଖାଲି ତରକାରୀର କଲର୍ ଆସିବା ପାଇଁ ପକାଉଛି। ଆପଣ ଏଠି ମାନେ କାଶ୍ମୀରୀ ରେଡ଼୍ ମିର୍ଚ ବି ପକାଇ ପାରିବେ। ଦେଖନ୍ତୁ ମସଲା ପୁରା ହେଇଗଲାଣି। ଅବିକା ଟମାଟୋଜ୍ ପକାଇବି। ମୋ ପାଖରେ ଆମ୍ବୁଲ ସରିଯାଇଛି, ସେଥିଲାଗି ମୁଁ ତିନିଟା ବଡ଼ ବଡ଼ ଟମାଟୋଜ୍ ପକାଇବି ତାକି ଖଟା ପୁରା ସେମିତି ଆମ୍ବୁଲ ଭଳିଆ ହିଁ ଲାଗିବ। ମାଛ ବେସରର ଆମ୍ବୁଲ ଗୋଟେ ବହୁତ ବଢ଼ିଆ ମାନେ କି ଇନଗ୍ରିଡ଼ିଏଣ୍ଟ ମୋର ବଟ୍ ମୋର ସରିଯାଇଛି। ସେଥିଲାଗି ଏନଫ୍ ଟମାଟୋଜ୍ ପକାଇବି ତ ଟେଷ୍ଟରେ କିଛି ଡିଫରେନ୍ସେସ୍ ଆସିବନି। ଫ୍ରେଣ୍ଡସ୍, ଯେହେତୁ ମାନେ ଟମାଟୋଜ୍ର ମଏଶ୍ଚର୍ ଆସିବ ତ ସେଥିରେ ମୁଁ ଆଳୁ ପକାଇଦେବି। ଆଳୁ ସେଥିରେ ସିଝିଯିବ କାରଣ ମସଲା ତ ହେଇଯାଇଛି ନା, ଆଉ କଷିବା ଦରକାର ନାହିଁ। ତ ମୁଁ ଆଳୁ ପକାଇ ଦେଉଛି, ଟମାଟୋଜ୍ର ମଏଶ୍ଚର୍ ଆଳୁ ସିଝିଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଭାଜିବା ଭିତରେ ରସୁଣ ଛଡ଼ାଇ ଦେଇଛି, ଅଦା କାଟିଦେଇଛି ମସଲା ବନାଇବା ପାଇଁ ମାଂସ ପାଇଁ, ଆଉ ଏତିକି ପିଆଜ କାଟିଛି। ତ ଏହାକୁ ଅଦା ରସୁଣ ପେଷ୍ଟ ବନାଇବା। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ପାଏସ୍ଟା ତ ମୁଁ ସ୍ଲୋ କୁକର୍ରେ ବସାଇଛି, ତ ଏତିକି ଛେନା ସେଥିରେ ପକାଇବି, ପୁଣି 20 ମିନିଟ୍ ପ୍ରେସର୍ ଦେଇଦେବି ତାକି ଆମର ପାଏସ୍ ବି ରେଡ଼ି ହେଇଯିବ ଫଟାଫଟ। ଫ୍ରେଣ୍ଡସ୍, ଏଥିରେ 2 ଗ୍ଲାସ୍ ଗରମ ପାଣି ଦେଇଛି, ତ ତାକେ ତରକାରୀ ଫୁଟୁଥିବ, ଫୁଟିଲା ପରେ ମାଛ ପକାଇବି। ତ ଫ୍ରେଣ୍ଡସ୍, ସେଇଟା ଦେଖିପାରୁଥିବେ ମାଛ ତରକାରୀ ଅଲମୋଷ୍ଟ ହେଇଗଲାଣି, ସେଥିଲାଗି ମାଛ ପକାଉଛି। ତ ଟିକେ ଫୁଟେଇବାକୁ ଛାଡ଼ିଦେବା, ତାପରେ ସୁଇଚ୍ ଅଫ୍ କରିଦେବା। ମାଛ ତରକାରୀ ରେଡ଼ି। ଫ୍ରେଣ୍ଡସ୍, ମୋର ଯେହେତୁ ଆଟ୍ ଏ ଟାଇମ୍ ସବୁ ଏକାଥରେ ଚାଲିଛି, ସେଥିଲାଗି ଯେତେବେଳେ ମାଛ ହେଉଥିଲା ମୁଁ ଏପଟେ ଗରମ ତେଲ ପ୍ରେସର୍ କୁକର୍ରେ ପକାଇକିନା ସେଥିରେ ଅଳେଇଚ ଲବଙ୍ଗ ଆଉ ଦାଲଚିନି ପକାଉଛି ମାଂସ ତରକାରୀ ବନାଇବା ପାଇଁ। ତ ସେ ଯେଉଁ ପିଆଜ କାଟିଲେ ଏବେ ତାକୁ ଫ୍ରାଏ କରିଦେବା। ଏପଟେ ମାଛ ତରକାରୀ ହେଉଛି, ଏପଟେ ମାଛ ମାନେ ପିଆଜ ଫ୍ରାଏ କରିଦେବା ଫଟାଫଟ। ତ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଛେନାକୁ ମୁଁ ଏବେ ପାଏସ୍ରେ ପକାଇଛି, ଆଉ ସେଥିରେ ଚିନି ପକାଇକି ପ୍ରେସର୍ ମାରିଦେବା 20 ମିନିଟ୍। ତ ପାଏସ୍ ଦେଖନ୍ତୁ କଲର୍ ଆସ୍ତେ ଆସ୍ତେ ଆସିଗଲାଣି, ସେଇ ବହୁତ ସୁନ୍ଦର ସେ ହେଇଯିବ। ଟିକେ ଗୋଳେଇ ଦେଇକି ପ୍ରେସର୍ ମାରିଦେବି, ଆଉ ଟିକେ କ୍ଷୀର ବୋଧେ ପକାଇବି କାହିଁକିନା ଟିକେ ବହୁତ କାଠୁଆ ହେଇଗଲାଣି। ତ ଫ୍ରେଣ୍ଡସ୍, ଅବିକା ପର୍ଯ୍ୟନ୍ତ ଆମର ଡାଲି ମାଛ ତରକାରୀ ପାଏସ୍ ଆଉ ମାଂସ କଷା ଆରମ୍ଭ ହେଇଗଲାଣି, ଖାଲି ଭାତ ଆଉ ସାଲାଡ଼ ହବ। ମାଛ ତରକାରୀ ତ ବଢ଼ିଆ ସେ ହେଇଯାଇଛି। ଏବେ ଯେଉଁ ପିଆଜ ଫ୍ରାଏ କରିଥିଲି ମାଂସ ତରକାରୀ ପାଇଁ, ପିଆଜ ବଢ଼ିଆ ସେ ଫ୍ରାଏ ହେଇଗଲାଣି, ସେଥିଲାଗି ଅବିକା ମାନେ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଆଉ ଲୁଣ ତ ପିଆଜ ଫ୍ରାଏ ହେଲା ବେଳେ ହିଁ ପକାଇଥିଲି, ତାକୁ ଏବେ କଷିଦେବା। ଏବେ ମାନେ ଅଦା ପିଆଜ ରସୁଣ କଷିଦେବା। ତ ଫ୍ରେଣ୍ଡସ୍, ଯେହେତୁ ମୋର 3 କେଜି ମାଂସ ଅଛି, ସେଥିଲାଗି ମୁଁ ବଡ଼ 4 ଟେବୁଲ୍ସ୍ପୁନ୍ ଅଦା ପିଆଜ ରସୁଣ ଅଦା ରସୁଣ ବଟା ନେଇଛି। ଫ୍ରେଣ୍ଡସ୍, ମୁଁ କଷିଲା ବେଳେ ହିଁ ମିଟ୍ ମସଲା ଅବିକା ପକାଇଦେବି, ତାକି କଷିକି ଏକାଥରେ ପୁଣି ମଟନ୍ ବି କଷିବାର ଅଛି ନା, ଟାଇମ୍ ଲାଗିଯିବ। ତ ଫ୍ରେଣ୍ଡସ୍, ଆପଣ ମୋତେ ଦେଖିଥିବେ ପିଆଜକୁ ବଢ଼ିଆ ସେ ଭାଜିଦେଇଥିଲି, ତ ଅଦା ଆଉ ରସୁଣକୁ ଖାଲି ଅଳ୍ପ ସମୟ ସଟେ କରିକିନା ତାକି ତା'ର କଞ୍ଚାପଣଟା ପଳେଇବ, ସେଥିରେ ମୁଁ ଟମାଟୋଜ୍ ପକାଇଲି। ମସଲା ଅଲମୋଷ୍ଟ ହେଇଗଲାଣି, ବହୁତ ଫାଷ୍ଟ ଫାଷ୍ଟ କରୁଛି ଯେହେତୁ, ଆପଣଙ୍କୁ ଏକ୍ସପ୍ଲେନ୍ କରିକି କହିବାକୁ ବି ମୋତେ ଅସୁବିଧା ହେଉଛି, ବଟ୍ ଆପଣ ଦେଖିପାରୁଥିବେ। ତ ଏହାକୁ ଏବେ ଯେହେତୁ ଟମାଟୋଜ୍ ପଡ଼ିଛି, ମୁଁ ଏହାକୁ କଭର୍ କରିନେବି, ତାକି ମସଲା ଆଉ ଟିକିଏ ବଢ଼ିଆ ସେ କଷି ହେଇଯିବ, ସେଥି ଭିତରେ ମୁଁ ସାଲାଡ଼ ପାଇଁ ପ୍ରିପେୟାର୍ କରିବି। ସରି, ଆପଣଙ୍କୁ ସାଲାଡ଼ କହିଲି, ମୁଁ ରାଇତା ବନାଇବି। ତ ରାଇତା ବନାଇବା ପାଇଁ ଫାର୍ଷ୍ଟ ଇଏ ୟୋଗଟ୍କୁ ମାନେ ଦହିକୁ ବିଟ୍ କରିନେବି ଟିକେ ଲୁଣରେ, ତ ସେଇଟା ବହୁତ ଭଲସେ ବିଟ୍ କରିସାରିଲା ପରେ ସେଥିରେ କାକୁଡ଼ି ଟମାଟୋଜ୍ ସରି କାକୁଡ଼ି କଞ୍ଚା ଲଙ୍କା ଆଉ ପିଆଜ ଆଉ ଆପଲ୍ ଟିକେ ପକାଇବି ଟିକେ ଖଟା ମିଠା ଲାଗିବା ପାଇଁ। ଫ୍ରେଣ୍ଡସ୍, ରାଇତାରେ ଆପଣ ଆପଣଙ୍କ ସ୍ୱାଦ ମୁତାବକ ଲୁଣ ପକାଇବେ ଆଉ ସ୍ଲାଇଟ୍ଲି ଚିନି ପକାଇବି ଟିକେ ମାନେ ଭଲ ଟେଷ୍ଟ ଆସିବା ପାଇଁ, କାହିଁକିନା ବେଶୀ ଖଟା ଲାଗିଲେ ବି ଭଲ ଲାଗିବନି ନା, ତ ଖଟା ମିଠା ଟିକେ ଲାଗିଲେ ଭଲ ଲାଗିବ। ତ ଏଥିରେ ଆପଲ୍ ଆଉ ଟିକେ ଚିନି ପକାଇବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ରାଇତା ବି ରେଡ଼ି। ଆଉ ଖାଲି ରହିଲା ପ୍ରେସର୍ କୁକ୍ ଦେଇକିନା ମାଂସଟା ତରକାରୀଟା ସିଝେଇବା ଆଉ ଭାତ ବନାଇବା, ଦ୍ୟାଟ୍ସ ଇଟ୍। ତ ଫ୍ରେଣ୍ଡସ୍, ଏଠି ତ ମ୍ୟାରିନେଟ୍ କରି ରଖିଦେଇଥିଲି ମାଂସ ଯେତେବେଳେ ମାଛ କରୁଥିଲି, ତ ଏବେ ମାଂସକୁ କଷିବା। ତ ଫ୍ରେଣ୍ଡସ୍, ମାଂସକୁ ବଢ଼ିଆ ସେ କଷିକିନା ସେଥିରେ ଗରମ ପାଣି ପକାଇବେ। ତ ମୁଁ ଏଠି ଦେଖିପାରୁଥିବେ ଗରମ ପାଣି ବସାଇଛି ମାଂସରେ ପକାଇବା ପାଇଁ, ଥଣ୍ଡା ପକାଇଲେ ଥଣ୍ଡା ପାଣି ପକାଇଲେ ଭଲ ଲାଗିବନି, କଞ୍ଚାଳ କଞ୍ଚାଳିଆ ଲାଗିବ। ଫ୍ରେଣ୍ଡସ୍, ମାଂସ ତ କଷି ହେଇଗଲାଣି, ସେଥିଲାଗି ମୁଁ ଏବେ ଆଳୁ ପକାଇବି, ଆଳୁ କାଟିକି ରଖିଛି। ତ ଯେହେତୁ 3 କେଜି ମାଂସରେ ମୁଁ 4ଟା ବଡ଼ ଆଳୁ ପକାଉଛି, 15 ଜଣ ଆସିବେ ନା ତ ଆଳୁ ବି ଖାଇବେ, ଆଉ ଓଡ଼ିଆ ଲୋକ ମାଂସରେ ଆଳୁ ନ ପଡ଼ିବ ସେ କ'ଣ ଲାଗିବ କହିଲେ।
ଫ୍ରେଣ୍ଡସ୍ ଏବେ ସେ ଗରମ ପାଣିକୁ ପକେଇକିରି ପ୍ରେସର କଭର କରିନେବି, ପ୍ରେସରକୁ ଦେଇଦେବି। ଫ୍ରେଣ୍ଡସ୍ ଦେଖିପାରୁଥିବେ ପାଏସ କେତେ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍ ଟାଇମ୍ ଦେଖୁଥିବେ 6:10 ହେଲାଣି, ଆଉ ଛତୁ ଭୋଜା କରିବାକୁ ଟାଇମ୍ ହେବନି। 5:05 ଆଡ଼େ ଆରମ୍ଭ କରିଥିଲି ତ ଘଣ୍ଟେ ପାଖାପାଖି ସବୁ ହେଇଗଲା, ବଟ୍ ମୋତେ ପୁଣି ସବୁ ସଫାସଫି କରିବାର ବି ଅଛି, କିଚେନ୍ ଆଉ ସଜାସଜି କରି ରଖିବାର ବି ଅଛି, ତ ସେସବୁ କରିବି। କାହିଁକିନା 7:00 ଭିତରେ ସେମାନେ ଆସିବେ, ତ ମୁଁ ପୁଣି ଡ୍ରେସ୍ ବି ପିନ୍ଧିବି, ରେଡ଼ି ହେବି, ଆଉ ଝିଅକୁ ବି ରେଡ଼ି କରିବି, ତା'ର ଡାଇପର୍ ବି ଚେଞ୍ଜ ଚାଞ୍ଜ କରିବି। ତ ଟାଇମ୍ ହେଇଗଲାଣି, ଆଉ ଛତୁ ଭୋଜା କରୁନି। ଦେଖନ୍ତୁ ମୋ ନୂଆ ଫ୍ରେଣ୍ଡ ନୂଆ ଆସିଛନ୍ତି ଡାଲାସ୍କୁ। କୁନି ବେବିର ଟିକେ ଭିଜେଇ ନେବା, ଈଶାର ଫ୍ରେଣ୍ଡ ହେଇଗଲେ ମିଳିଗଲା। ଈଶା ଟିକେ ତାଠୁ ବଡ ହବ, ବଡ ଦିଦିଟା ଆମର ଈଶାଟା, ବଡ ଦିଦିଟା ଈଶା। ତ ଫ୍ରେଣ୍ଡସ୍ ଏବେ ଗୋଟିଏ ଫ୍ୟାମିଲି ହିଁ ଆସିଛନ୍ତି, ଆହୁରି 3 ଫ୍ୟାମିଲି ଆସିବେ, ତ ମୁଁ ଜଷ୍ଟ ଟିକେ ସଜାସଜି କରି ରଖିଦେଉଛି। ତ ଦେଖିପାରୁଥିବେ ଡାଲି, ରାଇତା ଆଉ ମୋର ପାଏସ ଏଠି ସଜାଇ ଦେଇଛି। ଆଜି ସବୁଠୁ ଟେଷ୍ଟି ଲାଗିବ ପାଏସ୍ଟା, ମୁଁ ବହୁତ ସିଓର ଅଛି। ବହୁତ ମାନେ ଚାଉଳ ପୁରା ମିଶି ଯାଇଛି, ଦେଖା ବି ଯାଉନି, ପୁରା ରାବିଡ଼ି ହେଇଯାଇଛି। ଖାଲି ଛେନା ହିଁ ଆପଣଙ୍କୁ ଦିଶିବ ପାଏସ୍ରେ, ଚାଉଳ ତ ଦିଶୁ ହିଁ ନାହିଁ। ମୋର ଜଣେ ନାନି ଆଳୁଚପ ଆଣିକି ଆସିଛନ୍ତି, ମୁଁ ତ ୱେଟ୍ କରିପାରୁନି ଖାଇବି, ଆପଣମାନେ ଟିକେ ଟିକେ ଖାଇଦିଅନ୍ତୁ ମୋ ଟ୍ରେରୁ। ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ ମଟନ ତରକାରୀ କେମିତି ହେଇକି ଲାଲ ଲାଲ ଝୋଳ ହେଇଯାଇଛି, ପୁରା ରେଡ଼ି ରେଡ଼ି। ଆଉ ସେପଟେ ମୋର ମାଛ ତରକାରୀ ବି ରେଡ଼ି, ଆଉ ଭାତ ବି ରେଡ଼ି। ଫ୍ରେଣ୍ଡସ୍ ଦେଖନ୍ତୁ ପାଏସ୍ଟା କେତେ ସୁନ୍ଦର ହେଇଯାଇଛି, ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ଟୋଟାଲି ଏହା ପାଇଁ ପରିଶ୍ରମ କରିନି, ଜଷ୍ଟ ସ୍ଲୋ କୁକର୍ ବସେଇ ଦେଇଛି, କିଛି ଘିଅ ନାହିଁ, କିଛି ବି ନାହିଁ। କିନ୍ତୁ ଦେଖନ୍ତୁ ତା'ର ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ବହୁତ ହି ଅସମ୍ ହେଇଛି, ରାଇଟ୍?